ଆପଣ ସାଇକେଲ ଏବେ ଦେଖୁଥିବେ ଯେଉଁ ସବୁ ଲଗା ହେଉଛି ଆମର କ'ଣ କହିଲ ମଟର ଲଗେଇ ଦେଉନାହାନ୍ତି ମାନେ ମୋଡ଼ିବୁ ସେଟା ପିଞ୍ଛ ନେଗା ଯିବୁ ସାଇକେଲରେ। ଆଉ ମୋର ତ ଗାଡ଼ି ଫାଡ଼ି ପାଇଁ କିଛି ଯେଉଁ ମାନେ କ'ଣ କହିଲ ମାଇଣ୍ଡ ଫାଇଣ୍ଡ ହେରିକା କରିନି, କରିଛି କିନ୍ତୁ ପଇସା ପତ୍ର ହେଉନି ସେସବୁ ଆଉ। ତ ସାଇକେଲ ଗୁଡ଼ା ସ୍ପେଶାଲ ସାଇକେଲଟା ଯେଉଁ ଅଛି, ମୋର ସାଇକେଲ ଗୁଡ଼ା ହଜିଗଲା, ସେ ଯେଉଁ ସଜାସଜି କରିଥିଲି ଛାଡ଼, ଆଉ ଗୋଟେ ନୂଆ ଏବେ ସାଇକେଲ ଗୁଡ଼ା ସେକେଣ୍ଡ ହ୍ୟାଣ୍ଡ ଆଣିଲି, ମୁଁ ସେଇଥିରେ ଗୋଟେ ମଟର ଲଗେଇଦେବି ଆଉ। ତାପରେ ମୁଁ ୟୁଟ୍ୟୁବ୍ ଦେଖି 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 ଲୋକ ସବୁ ନଗଉଛନ୍ତି। ମୁଁ ତାପରେ ଆମାଜନ ଗୋଟେ ଅର୍ଡ଼ର କରିଦେଲି, ସେଇଟା ମିନିମମ୍ 6,000 ଟଙ୍କା ନେଇଥିଲା, 6,000 ଟଙ୍କା ନେଲା। ଆଉ ତା ଦେହରେ ପୁଣି ବ୍ୟାଟେରୀ ଫିଟିଂ ଅଛି, ତାପରେ ନିଜେ ନିଜେ ମୁଁ ଫିଟିଂ କରିଦେବି। ତ ସାଇକେଲ ପରେ ରଡ଼ ହେଲା ପରେ ଦେଖିବ। କିନ୍ତୁ ଯେଉଁ ଆମାଜନରେ ଯେଉଁ ମଗେଇଛି ସେଇଟା ଅନବକ୍ସିଂ କରିବା ଯାଉଛି ଏଇକା, ମୋର ଏଇକା ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଲା, ମୁଁ ଘର ପାଖେ ଠିଆ ହେଇଛି, ଡ୍ୟୁଟିରୁ ମୁଁ ଯାଉଛି ଆଣିବା ପାଇଁ ଆଉ। ଅନବକ୍ସିଂଟା ତ ମୁଁ ଦେଖାଉଛି ଡ୍ୟୁଟିର ମାନେ ଫାଷ୍ଟ ଅଧା କାମ ସାରିଦେଇଛି ଆମର, ସେ ଯେଉଁ ଆମାଜନ ବାଲା ଇଏ ସେଠି ଗାଡ଼ି ଷ୍ଟାର୍ଟ ହେଲା, ସେ ଘିଟି ଘିଟି ଗୋଟା କରିକି ତା'ର ପଳେଇଲା। ସେମାନେ ମାନିବାକୁ ପଡ଼ିବ ସେ ଆମାଜନ ବାଲା, କାହିଁକି କହିଲ କେଡ଼ର ପେଟି ତା ଭିତରେ ପଇଛି, ମାନେ ଏଇ ଯେଉଁ କାର୍ଟୁନ୍ ଆମେ ଧରୁଛି ବହେ ଓଜନ ହେବ, ସେଇ 5 କିଲୋ ଭଳିଆ ହେବ, ମାନେ ଲେଖା ହେଇଛି ଉପରେ। ତା'ର ଆହୁରି ପୁଣି କେତେ କ'ଣ ଦେବାର ଅଛି ସେ ମାନେ ମାନିବାକୁ ପଡ଼ିବ ଭାଇ ଆମାଜନ ପାଇଁ। ଫ୍ଲିପକାର୍ଟ ବାଲା ଏତେ କ'ଣ ବୋହିକି ନେଇକି ଆସିପାରିବେନି, ଆମାଜନ ଯୋଗ ମାନିବାକୁ ପଡ଼ିବ। ଖୋଲୁନି ତ ଆଉ ରାମ୍ଫି ପକେଇ ଫାଣ୍ଡି ପଡ଼ି ପକେଇଲି ଟୋଟାଲି, ମଟର ଆଜି ଶୁଣାଶୁଣି ଅଛି କିଛି ଶୁଣାଶୁଣି ନାହିଁ। ଏ ଟୋକାଟା ଗୁଡ଼ା ବୋହିଥିଲା ଆମର ବଳିଆ ଭୟଙ୍କର ଛୁଆ, ତାକୁ ଦେଇଦେଲି। ମୁଁ କହିଲି ତୁ ଟିକେ କ୍ୟାମେରା ଦେବ, ମୁଁ ଅନବକ୍ସ କଲାଣି ଟିକେ ଦେଖିଦିଏ କ'ଣ କଥା ଭିତରେ ଅଛି ଆଉ। ଖାଲି ଫାଡ଼ି ପକଉଛି, ଗାଡ଼ି ଆଣିବା ପାଇଁ ପ୍ଲାନ୍ ଥିଲା, ହେଲେ ଦେଖିଲା ବେଳକୁ ସେଟା ଚୋରା ଗାଡ଼ି ଆଉ ଆଣିଗଲାନି, ଖୋଲା ହେଲା ଆଉ। ଏଇଟା ମଟର ପୁରା ରଖିବ ପୁରା ତା ବୋପା ଇଏ, ଇଏ ହେଉଛି ଆମର ମେନ୍ ଡଗା, ମାନେ ମଟର ଯେଉଁଟା କିଣା ହେଇଛି ଏଇଟା ହେଉଛି ମେନ୍ ଡଗା। ଏଇଟା ହେଉଛି ଗୋଟାକ ହେଉଛି କେତେ 4,500 କି 4,000, ଆଉ ଏଇଟା ହେଉଛି ଏସି ଲିଟର ଗୋଟା, ଆଉ ଗୋଟା ସାଇଡ଼୍ରେ ଗୋଟା ଆଉ। ଏଇଟା କଣ୍ଟ୍ରୋଲର, କଣ୍ଟ୍ରୋଲ କରି ସବୁ କରେଣ୍ଟ ମଟର ଛାଡ଼ିବ, ଆଉ ଏଇଟା ଇଣ୍ଡିକେଟର ଲାଇଟ୍ ଆଉ। ଆଉ ଏଇଟା ଆମର କ'ଣଟା ଭଲକି ଦେଖା, ଏଇଟା ବ୍ରେକ୍ ଗୋଟା କ୍ଲଚ୍ ଗୋଟା, ଆଉ ଏଇଟା ଯେଉଁ ଆମର ଘୁରାଏ ଯେଉଁ ସ୍ପିଣ୍ଡିଲ ନା କ'ଣ ଗୋଟା ଚକା କଡ଼ ଗୋଟା ଘୁରାଏନି ଚେନ୍ ଯେଉଁ ସେଟା, ଆଉ ଏଇଟା ହେଉଛି କି ଲକର କି ଗୋଟେ ଭଳିଆ ଦେଖାଉଛି କି ଜାଣି। ଆଉ ଗୋଟା ଯେଉଁ ନଟ ମାନେ ସେ ନଟ ଜାଗା ନେବା ପାଇଁ ଏଇଟା ଗୋଟେ ବଡ଼ ନଟ ନଗେଇ ପାରିବେ ତା ଦେହରେ, ନଗେଇବିନି ମୁଁ ସେଇଥିରେ ନଗେଇଦେବି ଖେଳ କରିଦେବି ଆଉ। ଏଇଆ ହେଉଛି ସ୍ପେଶାଲ ମାଲ୍, ମାନେ ଏଇ ମଟରଟା ୟୁଟ୍ୟୁବ୍ ଦେଖିଲେ କି ମୋର ଏଇଟା ଗୋଟେ ସ୍ୱପ୍ନ ହେଇଥିଲା। ମୁଁ ଭାବିଲି ମୁଁ କେଉଁ ନ ଗୋଟେ ଆଣିନା ମୋ ମଟର ସାଇକେଲ ନଗେଇଦେବି, ଆଉ ପଳେଇ ଆସିଛି ବୋଲି ସେଇଥିପାଇଁ ଯାତ୍ରା ଦେଖନ୍ତୁ ହିଁ ଆଉ। ଏଇ